ସମସ୍ତଙ୍କୁ ନମସ୍କାର ଆଜି ପବିତ୍ର ପୁସ୍ତକ ବାଇବେଲରୁ ମାଥ୍ୟୁଲିଖିତ ସୁସମାଚାର ଅଧ୍ୟାୟ ନ ଶୁଣିବା ବୁଝିବାକୁ ଚେଷ୍ଟା କରିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ପ୍ରେମ ସେ କିପରି ମାଥ୍ୟୁ କରଗ୍ରାହକଙ୍କୁ ଆହ୍ୱାନ କରନ୍ତି ତାଙ୍କର ଶିଷ୍ୟ କରନ୍ତି ସେ ପାପିମାନଙ୍କୁ ଆହ୍ୱାନ କରନ୍ତି ରୋଗରେ ପତିତ ଲୋକମାନଙ୍କୁ ସେ ସୁସ୍ଥ କରନ୍ତି ଆସନ୍ତୁ ଶୁଣିବା ମାଥ ଲିଖିତ ସୁସମାଚାର ଅଧ୍ୟୟନ ପକ୍ଷାଘାତ ରୋଗୀର ସ୍ୱାସ୍ଥ୍ୟ ଲାଭ ଏହାପରେ ଯୀଶୁ ନୌକା ଚଢ଼ି ସମୁଦ୍ର ପାର ହୋଇ ନିଜ ସହରକୁ ଆସିଲେ ଲୋକେ ଶଯ୍ୟାରେ ପଡ଼ିରହିଥିବା ଯେ ପକ୍ଷାଘାତ ରୋଗୀଙ୍କୁ ତାଙ୍କ ନିକଟକୁ ଆଣିଲେ ଯୀଶୁ ସେତେବେଳେ ସେମାନଙ୍କର ବିଶ୍ୱାସ ଦେଖିଲେ ସେ ପକ୍ଷାଘାତୀ ରୋଗୀକୁ କହିଲେ ବଛ ସାହସ ଧର ତୁମର ପାପ ସବୁ କ୍ଷମା କରାଗଲା ତେବେ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେଜଣ ମନେ ମନେ କହିବାକୁ ଲାଗିଲେ ଏହି ଲୋକଟି ଈଶ୍ୱର ନିନ୍ଦା କରୁଛି ଯୀଶୁ ସେମାନଙ୍କର ମନର କଥା ଜାଣିପାରି କହିଲେ ତୁମେମାନେ ତୁମ ମନରେ କାହିଁକି କେଉଁ ଚିନ୍ତା କରୁଅଛ କେଉଁ ଗୋଟିଏ ସହଜ ତୁମର ପାପ କ୍ଷମା ହୋଇଛି କହିବା ନା ଉଠି ଚାଲିଯାଅ ବୋଲି କହିବା ତୁମେମାନେ ଜାଣିପାରିବ ଯେ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି ଏହାପରେ ସେ ପକ୍ଷାଘାତ କହିଲେ ଉଠ ତୁମର ଶଯ୍ୟା ନେଇ ଘରକୁ ଫେରିଯାଅ ତହୁ ସେ ଉଠି ନିଜ ଘରକୁ ଚାଲିଗଲା ତାହା ଦେଖି ଲୋକମାନେ ଅବାକ୍ ହେଲେ ଏବଂ ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏହିପରି ଅଧିକାର ଦେଇଅଛନ୍ତି ତାଙ୍କର ମହିମା ଗାନ କଲେ ମାଙ୍କ ଆହ୍ୱାନ ଯିଶୁ ସେଠାରୁ ଯାଉ ଯାଉ ମାଥ୍ୟୁ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ କାର୍ଯ୍ୟାଳୟରେ ଦେଖିଲେ ଏବଂ ସେ ତାଙ୍କୁ କହିଲେ ମୋର ଅନୁଗମନ କର ତହୁଁ ସେ ଉଠି ତାହାଙ୍କର ଅନୁଗମନ କଲେ ଏହାପରେ ଯୀଶୁ ଗୃହରେ ଭଜନରେ ବସିଥିବା ସମୟରେ ଅନେକ କରଗ୍ରାହୀ ଏବଂ ପାପିମାନେ ଆସି ଯୀଶୁ ଓ ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ ଏହା ଦେଖି ଫାରସୀମାନେ ଯୀଶୁଙ୍କ ଶିଷ୍ୟମାନଙ୍କୁ ପଚାରିଲେ ତୁମମାନଙ୍କ ଗୁରୁ କାହିଁକି କର ଆଦାୟକାରୀ ଓ ପାପିମାନଙ୍କ ସହିତ ଭୋଜନ କରୁଅଛନ୍ତି ଏହା ଶୁଣି ଯୀଶୁ କହିଲେ ସୁସ୍ଥ ଲୋକମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ନାହିଁ କିନ୍ତୁ ଅସୁସ୍ଥ ଲୋକମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ରହିଅଛି ଏହି ଶାସ୍ତ୍ର ବାକ୍ୟର ଭାବ କ'ଣ ତାହା ଶିକ୍ଷା କର ମୁଁ ଦୟା ଚାହେଁ ବଳିଦାନ ନୁହେଁ କାରଣ ମୁଁ ଧାର୍ମିକମାନଙ୍କ ପାଇଁ ନୁହେଁ କିନ୍ତୁ ପାପୀମାନଙ୍କ ପାଇଁ ଆସିଅଛି ଉପବାସ ସମ୍ବନ୍ଧରେ ଅଭିଯୋଗ ଏହାପରେ ଯହନଙ୍କ ଶିଷ୍ୟମାନେ ଆସି ଯୀଶୁଙ୍କୁ କହିଲେ ଆମେ ଓ ଫାରୁସିମାନେ ଉପବାସ କରୁ କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରୁନାହାନ୍ତି କାହିଁକି ଯୀଶୁ ସେମାନଙ୍କୁ କହିଲେ ବର ସଙ୍ଗରେ ଥିବା ପର୍ଯ୍ୟନ୍ତ ବରଯାତ୍ରୀମାନେ କ'ଣ ସଉକ କରନ୍ତି ଅବଶ୍ୟ ସମୟ ଆସିବ ଯେତେବେଳେ ବର ସେମାନଙ୍କ ନିକଟରୁ ନିଆଯିବେ ସେତେବେଳେ ସେମାନେ ଉପବାସ କରିବେ କୌଣସି ଲୋକ ନୂଆ ଲୁଗା ନେଇ ପୁରୁଣା ଲୁଗାରେ ତାଳି ପକାଏ ନାହିଁ କାରଣ ଏହା ପୁରୁଣା ଲୁଗାକୁ ଚିରି ଦିଏ ଫଳରେ ଚିରାଟି ଆହୁରି ବଡ଼ ହୁଏ ସେହିପରି ନୂଆ ଦ୍ରାକ୍ଷାରସ ପୁରୁଣା ଚର୍ମଥଳୀରେ ରଖାଯାଏ ନାହିଁ କାରଣ ତାହା ରଖାଗଲେ ଥଳିଟି ଫାଟିଯାଇ ଦ୍ରାକ୍ଷାରସ ଢାଳି ହୋଇଯିବ ଏବଂ ଥଳିଟି ନଷ୍ଟ ହେବ ନୂଆ ଦ୍ରାକ୍ଷାରସ ନୂଆ ଚର୍ମଥଳୀରେ ରଖାଯାଏ ତାହା ହେଲେ ଉଭୟ ସୁରକ୍ଷିତ ରହିବ ରକ୍ତସ୍ରାବ ନାରୀ ଓ ଶାସନକର୍ତ୍ତାଙ୍କ ମୃତ୍ୟୁ କନ୍ୟା ଯୀଶୁ ଏହିସବୁ କଥା କହୁଥିବା ବେଳେ ଜଣେ ଜିହୁଦୀ କର୍ମଚାରୀ ଆସି ତାହାଙ୍କ ସମ୍ମୁଖରେ ଆଣ୍ଠେଇ ପଡ଼ି କହିଲେ ମୋର ଝିଅ ଏହି କ୍ଷଣି ମରିଯାଇଛି କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ ତହୁଁ ଯିଶୁ ଉଠି ଶିଷ୍ୟମାନଙ୍କ ସହ ତାଙ୍କ ସଙ୍ଗେ ଗଲେ ସେ ସମୟରେ ବାର ବର୍ଷ ବ୍ୟାପି ପ୍ରଦର ରୋଗ ଭୋଗ କରୁଥିବା ଜଣେ ସ୍ତ୍ରୀ ପଛ ଆଡ଼ୁ ଆସି ତାଙ୍କ ଲୁଗାଧଡ଼ିକୁ ସ୍ପର୍ଶ କଲା କାରଣ ସେ ମନେ ମନେ ଭାବୁଥିଲା ଯଦି ମୁଁ ତାହାଙ୍କର ବସ୍ତ୍ରକୁ କେବଳ ସ୍ପର୍ଶ କରେ ତେବେ ଆରୋଗ୍ୟ ଲାଭ କରିବି ଯୀଶୁ ବୁଲି ପଡ଼ି ତାହାଙ୍କୁ ଦେଖି କହିଲେ ଝିଅ ସାହସ ଧର ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି ତତ୍କ୍ଷଣାତ୍ ସ୍ତ୍ରୀ ଲୋକଟି ରୋଗ ମୁକ୍ତ ହେଲା ଯିଶୁ ଜିହୁଦି କର୍ମଚାରୀଙ୍କ ଗୃହରେ ପହଞ୍ଚି ତୁରି ବାଦକ ଏବଂ କଳାହଳ କରୁଥିବା ଲୋକମାନଙ୍କୁ ଦେଖି କହିଲେ ଚାଲିଯାଅ ବାଳିକାଟି ମରିନାହିଁ କେବଳ ଶୋଇଅଛି ସେମାନେ ତାଙ୍କୁ ପରିହାସ କରିବାକୁ ଲାଗିଲେ ଲୋକମାନଙ୍କୁ ବାହାର କଲାପରେ ସେ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ ତହୁଁ ବାଳିକାଟି ଉଠି ବସିଲା ଏହି ସମ୍ବାଦ ସେହି ଅଞ୍ଚଳ ସାରା ବ୍ୟାପିଗଲା ଅନ୍ଧମାନଙ୍କୁ ଦୃଷ୍ଟିଦାନ ଯିଶୁ ସେହି ସ୍ଥାନରୁ ଚାଲି ଯାଉଥିବା ସମୟରେ ଦୁଇଜଣ ଅନ୍ଧ ତାହାଙ୍କ ପଛେ ପଛେ ଯାଇ ଉଚ୍ଚ ସ୍ଵରରେ ଚିତ୍କାର କରି କହିଲେ ହେ ଦାବିଦ ସନ୍ତାନ ଆମ ପ୍ରତି ଦୟାକର গৃহৰে প্ৰৱেশ কলে সেই অন্ধ মানে তিকটক আচিলে যীশু সু কয়ে মই এয়া কৰি পাৰিবি বুলি তুমি মানে কোন বিশ্বাস কৰো কয় হ' প্ৰভু তহঁত ସମୟରେ ସେମାନଙ୍କ ଚକ୍ଷୁ ସ୍ପର୍ଶ କରି ସେ କହିଲେ ତୁମର ବିଶ୍ୱାସ ଅନୁଯାୟୀ ତାହା ତୁମ ପ୍ରତି ହେଉ ତତ୍କ୍ଷଣାତ୍ ସେମାନଙ୍କ ଚକ୍ଷୁ ଖୋଲିଗଲା ଯିସ ସେମାନଙ୍କୁ ଦୃଢ଼ ଆଦେଶ ଦେଇ କହିଲେ ଦେଖ ଯେପରି ଏହି କଥା କେହି ନ ଜାଣନ୍ତି କିନ୍ତୁ ସେମାନେ ଚାଲିଯାଇ ତାଙ୍କ ବିଷୟରେ ସମଗ୍ର ଅଞ୍ଚଳରେ ପ୍ରଚାର କଲେ ଭୂତଗ୍ରସ୍ତ ମୁକ ସେମାନେ ବାହାରି ଯାଉଥିବା ସମୟରେ ଲୋକେ ଜଣେ ଭୂତଗ୍ରସ୍ତ ମୁକକୁ ତାହାଙ୍କ ପାଖକୁ ଆଣିଲେ ଭୂତ ବିତାଡ଼ିତ ହେବା ପରେ ମୁକ ଲୋକଟି କଥା କହିଲା लोके विस्मित हुस्राएल देखा देखाइ नै किन फारसी से भूतपत्तिको द्वारा भूत विताडन शस्य प्रचुर कटाली अल्प ଯୀଶୁ ସମସ୍ତ ନଗର ଓ ପୁରପଲ୍ଲୀକୁ ଯାଇ ସେମାନଙ୍କର ସମାଜ ଗୃହରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କଲେ ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ ଲୋକ ସମୂହ ଦେଖି ସେ ଦୟାରେ ବିଗଳିତ ହେଲେ କାରଣ ସେମାନେ ମେଷ ପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରତ ଓ ନିଃସହାୟ ଥିଲେ ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ ଶସ୍ୟ ପ୍ରଚୁର ମାତ୍ର କଟାଳୀ ଅଳ୍ପ ସୁତରା ନିଜ ଶସ୍ୟ କ୍ଷେତ୍ରକୁ କଟାଳୀମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର ପ୍ରଭୁଙ୍କର ବଚନ ପ୍ରଭୁଙ୍କର ସ୍ପର୍ଶ ଆଶ୍ଚର୍ଯ୍ୟକର୍ମ କରିଥାଏ ସେ ମୃତ ବ୍ୟକ୍ତିଙ୍କୁ ଉତ୍ଥିତ କରନ୍ତି ଅନ୍ଧ ବ୍ୟକ୍ତିଙ୍କୁ ଦୃଷ୍ଟି ଶକ୍ତି ପ୍ରଦାନ କରନ୍ତି ରୋଗ ବ୍ୟାଧିକୁ ସେ ସୁସ୍ଥତା ପ୍ରଦାନ କରନ୍ତି ଆଉ ଏହି अनेक व्यक्तिको आवश्यकता सस्य प्रचुर अनेक शिष्य दरकार कटाली अल्प यही सुसमाचार प्रचार कार्मै अनेक से आह्वान कति को से आह्वान कति